ଭିଜିଲାନ୍ସ ଜାଲରେ ଭଦ୍ରକର ପୂର୍ବତନ ଡିଏସ୍ଡବ୍ଲ୍ୟୁ ତଥା ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରୀ ଜୟନ୍ତୀ ବେହେରା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇଛି। ଭଦ୍ରକ ବାଲେଶ୍ୱର ଭୁବନେଶ୍ୱରରେ ଏକକାଳୀନ ଚଢ଼ଉ ଜାରି ରହିଛି। ଏଗାରଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ। ଭଦ୍ରକ ଫିରିଙ୍ଗପାଟଣାରେ ତିନି ମହଲା ବିଶିଷ୍ଟ ବାସଭବନ, ବାଲେଶ୍ୱର ସିଦ୍ଧେଶ୍ୱର କଲୋନୀରେ ତିନି ମହଲା ଏବଂ ଦୁଇ ମହଲା ବିଶିଷ୍ଟ ଘର, ଭୁବନେଶ୍ୱର ଗୌତମ ନଗର ଅଞ୍ଚଳରେ ଫ୍ଲାଟ, ଓଲ୍ଟାଉନ୍ ଅଞ୍ଚଳରେ ରହୁଛି ଫ୍ଲାଟ। ଜୟନ୍ତୀଙ୍କର କାର୍ଯ୍ୟାଳୟରେ ମଧ୍ୟ ଚଢ଼ଉ କରିଛି ଭିଜିଲାନ୍ସ। ତେବେ ବାଲେଶ୍ୱର ସୁନହଟରେ ଥିବା ସମ୍ପର୍କୀୟଙ୍କ ଘରେ ଚଢ଼ଉ କରିଛି ଭିଜିଲାନ୍ସ। ଚଢ଼ଉରେ ଜଣେ ଅତିରିକ୍ତ ଏସ୍ପି, ଚାରିଜଣ ଡିଏସ୍ପି, ଆଠ ଜଣ ଇନ୍ସପେକ୍ଟର ସାମିଲ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ବାଲେଶ୍ୱରରେ ତିନି ମହଲା ବିଶିଷ୍ଟ ତିନୋଟି କୋଠା, ଭୁବନେଶ୍ୱରରେ ଦୁଇଟି ଫ୍ଲାଟ, ଚାରିଟି ପ୍ଲଟ, 53 ଲକ୍ଷ ଟଙ୍କାର ପୋଷ୍ଟାଲ ଇନ୍ସୁରାନ୍ସରେ ଜମାରାଶି ଏବଂ ପାଖାପାଖି 3 ଲକ୍ଷ ଟଙ୍କାର ନଗଦ ଟଙ୍କା ଜବତ କରାଯାଉଛି। ସେପରି ବ୍ୟାଙ୍କ ପୋଷ୍ଟାଲ ଇନ୍ସୁରାନ୍ସରେ 1 କୋଟି 40 ଲକ୍ଷ ଟଙ୍କା ଡିପୋଜିଟ୍ ହୋଇଥିବା ବେଳେ 2 କେଜି ରୂପା ଗହଣା ଜବତ ହୋଇଛି। ଏବେ ବି ଚଢ଼ଉ ଜାରି ରହିଛି। ଜୟନ୍ତୀ ବେହେରା, ଇଏ ଡିଏସ୍ଡବ୍ଲ୍ୟୁ ଥିଲେ ଭଦ୍ରକରେ, ବର୍ତ୍ତମାନ ସେ ଜଏନ୍ କରିଛନ୍ତି ଡବ୍ଲ୍ୟୁସି ଡିପାର୍ଟମେଣ୍ଟରେ, ସୋସିଆଲ ୱେଲ୍ଫେୟାର ଅଫିସର ଜଏନ୍ କରିଛନ୍ତି। ତାଙ୍କ ନାମରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଭିଜିଲାନ୍ସରେ ବହୁ ଦିନ ହେଲା ଅଭିଯୋଗ ହୋଇ ଆସୁଥିଲା। ବାଲେଶ୍ୱର ଭିଜିଲାନ୍ସ କୋର୍ଟଙ୍କର ସର୍ଚ୍ଚ ୱାରେଣ୍ଟ ବଳରେ ତାଙ୍କର ଏଇ ଷ୍ଟଲୱାର୍ଟ ପ୍ୟାଲେସ୍ ଭୁବନେଶ୍ୱର ଏବଂ ରୟାଲ ରେସିଡେନ୍ସି କଳ୍ପନା ସ୍କୋୟାର, ଏଇ ଦୁଇ ଜାଗାରେ ଦୁଇଟି ଫ୍ଲାଟ୍ ଅଛି। ଦୁଇଟି ଫ୍ଲାଟ୍ ବର୍ତ୍ତମାନ ଚଢ଼ଉ ଚାଲିଛି ଏବଂ ଅନ୍ୟ ଜାଗାରେ ବି, ବାଲେଶ୍ୱରରେ ଏବଂ ଅନ୍ୟ ଜାଗାରେ ବି ଯେଉଁଠି ସେଠି ତାଙ୍କର ଅଛି ସମ୍ପତ୍ତି ସେ ଜାଗାରେ ଚଢ଼ଉ ଚାଲିଛି। ବର୍ତ୍ତମାନ ଗୋଟେ ଫ୍ଲାଟ୍ର ତ ସରି ଆସୁଛି, ଆଉ ଗୋଟେ ଫ୍ଲାଟ୍ର ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ଅଛି। ଏଠୁ କିଛି ଡକୁମେଣ୍ଟ ମିଳିଛି, ଷ୍ଟଲୱାର୍ଟ ପ୍ୟାଲେସ୍ର ଫ୍ଲାଟ୍ରୁ କିଛି ତାଙ୍କର ଡକୁମେଣ୍ଟ ମିଳିଛି ରିଗାର୍ଡିଂ ଆସେଟ୍ସ। ନାଇଁ, ସେ ତାର ଆକଳନ ବର୍ତ୍ତମାନ ଚାଲିଛି, ଆମକୁ ସନ୍ଦେହ ହେଇଯିବ ସବୁ ହିସାବ କରା ପରେ, ସବୁ ହିସାବ କଲା ପରେ ଜଣାପଡ଼ିବ। ବର୍ତ୍ତମାନ ଇନକ୍ୱାରୀ ଅଣ୍ଡର ପ୍ରୋସେସ୍। ମ୍ୟାଡାମଙ୍କର ଇନ୍ଭେଷ୍ଟମେଣ୍ଟ ତ ଏବେ ତ ସବୁ ଡକୁମେଣ୍ଟ ସ୍କ୍ରୁଟିନ୍ ଚାଲିଛି, ଏବେ ତ ହଠାତ୍ କହିହେବ ନାହିଁ। ଫିର୍ ବି ତାଙ୍କର ବ୍ୟାଙ୍କରେ, ଇନ୍ସୁରାନ୍ସ ସେକ୍ଟରରେ ଏସବୁ ଜିନିଷ ଅଛି। ଫ୍ଲାଟ୍ ତ ଆମେ ତ ଦୁଇଟା ବର୍ତ୍ତମାନ ଦେଖୁଛେ ଭୁବନେଶ୍ୱରରେ ଏବଂ ବାଲେଶ୍ୱରରେ ବି ତାଙ୍କର କୋଠା ବି ଅଛି। ନା, ସିଡିପିଓଙ୍କର ତ କାମ, ଆଇସିଡିଏସ୍ର ଯାହା କାମ ଅଛି, ତାଙ୍କର ଜୁରିଡିସନ୍ ହିସାବରେ ଯେଉଁ ଆଇସିଡିଏସ୍ଙ୍କର ଯେତେ ଜୁରିଡିସନ୍ ଅଛି, ତାରି ଭିତରେ ଯାହା ଯାହା ଆସୁଛି, ଚାଇଲ୍ଡ ଆଣ୍ଡ ୱୁମେନ୍ ଡେଭଲପମେଣ୍ଟର ସବୁ କାମ ଗୁଡ଼ାକ ସେ କରୁଛନ୍ତି। ମୋତେ ଲାଗୁଛି ଷଡ଼ଯନ୍ତ୍ର କରାଇକି କିଛି କରାହେଇଥିବ। ଭଦ୍ରକର ତ ସେଇଟା ରେଣ୍ଟ ଘର, ଏଇଟା ବି ତ ଆମର ଦେଖିଥିବେ। ତ ଦେଖନ୍ତୁ, କିଛି ଜିନିଷ ନାହିଁ, ଆଉ ମୁଁ ଆଉ କ'ଣ କହିବି। ଆପଣ ମିଡିଲ କ୍ଲାସ ଲୋକଙ୍କର ଯାହାର ଗୋଟେ ଦରକାର, ସେତିକି ଜିନିଷ ରହିବା କଥା। ସେଇଟା ତ ଆମର ବହୁତ ଆଗରୁ ଅଛି, ବାପା ଜବ୍, ମା ଜବ୍, ସେଟା ତ ମିନିମମଟା ତ ରଖିପାରିବା। କୋଉଟା ଅଣ୍ଡର କନଷ୍ଟ୍ରକ୍ସନ୍ କୋଉଟା ଅଛି? ନା, ଅଣ୍ଡର କନଷ୍ଟ୍ରକ୍ସନ୍ କିଛି ନାହିଁ ଆମର। ଦେଖନ୍ତୁ, ସେ ଘରଟା 92 ମସିହାରେ ହେଇଥିଲା, 30 ବର୍ଷ ପରେ ଆମେ ମିନିମମଟା ରିପେୟାର ତ କରିପାରିବୁ, ସେତିକି ତ ଆମେ ରଖିପାରିବୁ କି 30 ବର୍ଷ ପରେ ସେଟା ସଜାଇକି କରାହେଇଛି। ଭଦ୍ରକରେ ମା ଡିଏସ୍ଡବ୍ଲ୍ୟୁ ଥିଲେ ତ ଘର ରହିବା ପାଇଁ ତ ଦରକାର ହବ ନା। ବାଲେଶ୍ୱରରେ ପ୍ରପର ଘର ଆମର, ବାପାଙ୍କର ସମ୍ପତ୍ତି ବହୁତ ଅଛି। ଭୁବନେଶ୍ୱର ତ ଗୋଟେ ଅଛି ନା ଆମର, ସେଇଟା ଅଛି। ତାଙ୍କ ଭିତରୁ ଆଉ ଜଣେ ଆଣ୍ଟି ଥିଲେ, ତାଙ୍କର ସିବିଆଇ ଥିଲା, ତାଙ୍କର ସିବିଆଇ ଯାଞ୍ଚ ଥିଲା, ତାଙ୍କୁ ଯେତେବେଳେ ଟ୍ରାନ୍ସଫର କରାଗଲା କି ଇଏ କରାଗଲା, ସେ ସେଇଥିରୁ ଆଲିଗେସନ୍ କରିକି କରିଛନ୍ତି।